ଆଚ୍ଛା, ଆପଣମାନେ ଜାଣିଛନ୍ତି କି ମାତା ଲକ୍ଷ୍ମୀଙ୍କୁ ମଧ୍ୟ କେହି ଜଣେ ଅଭିଶାପ ଦେଇଥିଲେ? ଆଉ ସେ କିଏ ଥିଲେ ଏବଂ କାହିଁକି ସେ ମାତା ଲକ୍ଷ୍ମୀଙ୍କୁ ଅଭିଶାପ ଦେଲେ? ତାହେଲେ ଚାଲନ୍ତୁ, ଆଜି ସେଇ ବିଷୟରେ କଥା ହେବା। ପ୍ରକୃତରେ ଥରେ ମାତା ସରସ୍ୱତୀ ବ୍ରହ୍ମଲୋକରେ ନିଜ ବୀଣା ବଜାଉଥିଲେ। ସେହି ସମୟରେ ମାତା ଲକ୍ଷ୍ମୀ ସେଠାକୁ ଆସିଲେ। ମାତା ସରସ୍ୱତୀ କହିଲେ, "ଦେବୀ, ଆପଣ ବ୍ରହ୍ମଲୋକ କାହିଁକି ଆସନ୍ତି ନାହିଁ?" ତାପରେ ମାତା ଲକ୍ଷ୍ମୀ କହିଲେ, "ମତେ ଜନକଲ୍ୟାଣ କାମରୁ ଆଦୌ ଫୁର୍ସତ ମିଳେ ନାହିଁ। ଯଦି ମତେ କେବଳ ବୀଣା ବଜେଇବାର ଥାନ୍ତା, ତେବେ ମୋ ପାଖରେ ମଧ୍ୟ ସମୟ ଥାନ୍ତା।" ଏହା ଶୁଣି ଦୁଇ ଦେବୀଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଗଲା ଏବଂ ନିଷ୍ପତ୍ତି ନେବା ପାଇଁ ସେମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ପହଞ୍ଚିଲେ। ସେଠାରେ ପୂର୍ବରୁ ଦେବୀ ଗଙ୍ଗା ଉପସ୍ଥିତ ଥିଲେ। ମାତା ଲକ୍ଷ୍ମୀ ଯାଇ ବିଷ୍ଣୁଙ୍କ ପାଖରେ ବସିଗଲେ, କିନ୍ତୁ କେହି ମଧ୍ୟ ମାତା ସରସ୍ୱତୀଙ୍କୁ ବସିବା ପାଇଁ କହିଲେ ନାହିଁ। ତାପରେ ମାତା ଲକ୍ଷ୍ମୀ କହିଲେ, "ମୋର ନିବାସ ହରିଙ୍କ ହୃଦୟରେ ଏବଂ ଗଙ୍ଗାଙ୍କୁ ପ୍ରଭୁ ନିଜ ଚରଣରେ ସ୍ଥାନ ଦେଇଛନ୍ତି। ଏଠାରେ ଆପଣଙ୍କ ପାଇଁ କୌଣସି ସ୍ଥାନ ନାହିଁ।" ମାତା ସରସ୍ୱତୀ ଏହି ଅପମାନ ସହି ପାରିଲେ ନାହିଁ ଏବଂ ସେ ଲକ୍ଷ୍ମୀଙ୍କୁ ଅଭିଶାପ ଦେଲେ, "ତୁମର ନିଜ ମହତ୍ଵକୁ ନେଇ ଏତେ ଅହଙ୍କାର, ତେଣୁ ମୁଁ ତୁମକୁ ଏଠାରୁ ଦୂରେଇ ଦେବି। ତୁମେ ପୃଥିବୀରେ ତୁଳସୀ ରୂପରେ ଜନ୍ମ ନେବ, ଯେଉଁଠାରେ ତୁମର ହରିଙ୍କ ସହିତ କୌଣସି ସମ୍ପର୍କ ରହିବ ନାହିଁ।" କିନ୍ତୁ ବିଷ୍ଣୁ ମାତା ସରସ୍ୱତୀକୁ ବୁଝାଇ କହିଲେ ଯେ ଏହି ଲୀଳା ପଛରେ ମଧ୍ୟ କଲ୍ୟାଣ ଲୁଚି ରହିଛି। ଏହା ଥିଲା ମାତା ସରସ୍ୱତୀଙ୍କ ଏମିତି ଏକ ଅଭିଶାପ, ଯାହା ଆଜି ପର୍ଯ୍ୟନ୍ତ ମାତା ଲକ୍ଷ୍ମୀଙ୍କୁ ଭୋଗିବା ପାଇଁ ପଡୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟରେ "ଜୟ ମା ଲକ୍ଷ୍ମୀ" ନିଶ୍ଚୟ ଲେଖନ୍ତୁ। Thank you.